ଢେଙ୍କାନାଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଳମାଳ ବେଆଇନ ଖଣି କ୍ରସର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ଦିନ ରାତି କ୍ରସର ଚଲାଉଛନ୍ତି କ୍ରସର ମାଫିଆ। ଅଫିସର ଏବଂ ନେତାଙ୍କୁ ହାତ ବାରିସି କରି ନିଜର ସାମ୍ରାଜ୍ୟ ବଢ଼ାଇଲେଣି କ୍ରସର ମାଫିଆ। ମାଳମାଳ ବେଆଇନ କ୍ରସର ସାଙ୍ଗକୁ ଅନେକ ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ଘଟୁଛି। ଦୁର୍ଘଟଣାର ଶ୍ରମିକ କେତେବେଳେ ଅକର୍ମଣ୍ୟ ତ କେତେବେଳେ ଜୀବନ ହରାଉଛନ୍ତି। ଗତ ମାସରେ ଜିଲ୍ଲାର କୁଟୁଣିଆ ପଞ୍ଚାୟତ ସୋରତ ଗ୍ରାମ ନିକଟରେ ଥିବା କଳ୍ପତରୁ ଷ୍ଟୋନ୍ କ୍ରସରରେ ନିରଞ୍ଜନ ନାମକ ଜଣେ ଶ୍ରମିକ କ୍ରସର ପଥର ସଫା କରୁଥିବା ବେଳେ ତାଙ୍କ ବାମ ହାତ ବେଲ୍ଟ ଭିତରେ ଚାପି ହୋଇଯାଇଥିଲା। ଆଉ ସେଇଠାରେ ହିଁ ନିରଞ୍ଜନଙ୍କ ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ଖବର ପାଇ ପରିବାର ଲୋକେ ନିରଞ୍ଜନଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନିରଞ୍ଜନ ଏବେ ଭଲ ହୋଇ ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅକର୍ମଣ୍ୟ। ନିରଞ୍ଜନଙ୍କର ତିନୋଟି ପିଲା ଥିବାବେଳେ ପୁରା ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ନିରଞ୍ଜନ ଏକମାତ୍ର ଲୋକ, ଯିଏକି ପୁରା ପରିବାର ପାଇଁ ଦାନା ଯୋଗାଉଥିଲେ। ଏଭଳି ସ୍ଥିତିରେ କ୍ରସର ମାଲିକ କ୍ଷତିପୂରଣ ଦେବା ତ ଦୂର କଥା, ନିରଞ୍ଜନକୁ ଦେଖା କରିବାକୁ ମଧ୍ୟ ଆସିଲେ ନାହିଁ। ଏ କ୍ରସରରେ କାମ କରୁଥିଲେ। ଜାମ୍ ଥିଲା, ସେ ଜାମ୍ ରାକ ବାହାର କରୁଥିଲୁ। ତେଣୁ ମେସିନ୍ କନଭର୍ଟର ଚାଲିଗଲା। ଚାଲିଗଲା ପରେ ମୋ ହାତ ଭିଡ଼ି ନେଇଗଲା। ଭିଡ଼ିଲା, ମୁଁ ଜବରଦସ୍ତି ଭିଡ଼ିକିନା ପଳେଇ ଆସିଲି। ମୋ ହାତଟା ସେଠି ରହିଗଲା। ତେଣୁ ଆଉ କ'ଣ ହେଲା ମୁଁ ଆଉ କହିବି ଆଜ୍ଞା? କଟକ ମେଡ଼ିକାଲ ନେଲେ। କଟକରୁ ମୋତେ ମେସିନ୍ ନେଇକିନା ଗଲେ। ନେଲା ପରେ କାହିଁ କିଛି ଆଉ ଦେଉନାହାନ୍ତି। ମୋର କ୍ଷତିପୂରଣ କିଛି ଦେଉନାହାନ୍ତି କି ମୋ ମେଡ଼ିସିନ ଖାଇବା ପାଇଁ ହଇରାଣ ହେଉଛି। ପଇସା ପତ୍ର ବି ମୋ ପାଖରେ ନାହିଁ ଆଜ୍ଞା। ଜଣେଇଥିଲି ଥାନାରେ, ଆମର ଆସଲ ଥାନାରେ ଜଣେଇଥିଲୁ, ତାପରେ କଲେକ୍ଟରକୁ ବି ଜଣେଇଥିଲୁ। କ୍ରସରରେ ମୋ ସ୍ୱାମୀ କାମ କରିଥିଲେ। ହାତଟା ଛିଡ଼ିଗଲା, ହାତଟା ନାହିଁ। କେମିତି ଆମେ କ'ଣ ଚଳିବୁ, କ'ଣ ଖାଇବୁ? ତିନିଟା ଛୁଆ ଆମର, ଝିଅ ଦୁଇଟା, ପୁଅ ଗୋଟେ। ଆଉ ଜଣେ ରୋଜଗାର କରୁଛି। ଆମର ଆଉ କେହି ନାହାନ୍ତି। ଆମକୁ ଆଉ କିଏ ଦେବ କ'ଣ ଯେ କ'ଣ କରିନା ଖାଇବୁ? ସେ ଯେଉଁ ପିଲାଟିର ହାତ କଟିଗଲା, କଟିଗଲା ପରେ ସେ କମ୍ପାନୀ ମାଲିକ ବି ତାକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେନି। ପ୍ରଶାସନ ତରଫରୁ ବି କୌଣସି ସାହାଯ୍ୟ ହେଇନି। ଆଉ ସେ ଲୋକଟି ବଡ଼ ଦୁର୍ଦିନ ଅବସ୍ଥାରେ ଅଛି। ତାର ଛୋଟ ଛୋଟ ଛୁଆ, 13 ପ୍ରାଣୀ କୁଟୁମ୍ବ ତାଙ୍କର, 13 ଜଣ। ସିଏ ରୋଜଗାର କଲେ ସମସ୍ତେ ଚଳୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସବୁ ମିଳିନି। ଆଉ କ୍ରସରର ଯେଉଁ ଓନର ଯିଏ, ସେ ଲୋକଟା ଏତେ ବଦମାସ, ମାନେ ସେ ସବୁବେଳେ ଠକି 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 ଠକି, ମୁଁ ତୋତେ ଏଇଆ ଦେବି, ତୋତେ ସେଇଆ ଦେବି, ଲୋଭ ଦେଖେଇ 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 କିଛି ଦେଲାନି। ଲେଟ୍ରେ ସେମାନେ ଏଫଆଇଆର୍ କରିଛନ୍ତି, କିନ୍ତୁ ସେ ଲୋକ ବରଂ କହୁଛି ପୋଲିସ ପ୍ରଶାସନକୁ ଦେଇ କିଣିବି, କିନ୍ତୁ ସେ ଲୋକକୁ ଦେବିନି। ଏଇଭଳିଆ ମାନସିକତାର ଓନର ସିଏ। ନିରଞ୍ଜନ ଘଟଣାକୁ ନେଇ ପୋଲିସରେ ଅଭିଯୋଗ କରିବା ପରେ ତହସିଲଦାର ଏବଂ ପୋଲିସ ପହଞ୍ଚି କ୍ରସରକୁ ସିଲ୍ କରିଦେଇଥିଲେ। କିନ୍ତୁ ନିରଞ୍ଜନଙ୍କ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି ଆଉ ଏବେ ସହାୟତା ଅପେକ୍ଷାରେ ରହିଛନ୍ତି। ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।